तो बंधु माने नमस्कार, मो चैनल गौतम महत इटिंग तरफ आपको हार्दिक अभिनंदन। तो बंधु माने आज गोटे खुशीर दिन, जो आज आम भाणीजी दरखुले ग्रामर अनंग कुमार धलों ज्येष्ठ कन्या हिमानी धलों धल दशम परीक्षा दे ओपुदा ब्लॉकर टॉपर होती। तो बंधु माने से कठिन परिश्रम 16 घंटा परिश्रम दिन करे करके ये सफल पाई। अधिका किसी मार्क आशा था, अधिका मार्क पाइलानी, तथापि आपंकर 583 मार्क रखी ओपदा ब्लॉक टॉपर होती। आ तार भविष्य योजना अच्छी जे से भविष्य जड़े आईएएस ऑफिसर हम। तेणु बंधु माने मोर भगवान पर यही प्रार्थना तार स्वप्न साकार हो। आसतु आम तार इंटरव्यू देखा। बालेश्वर जिला ओपदा ब्लॉक दरखोली नोडाल हाईस्कल छात्री हिमानी थल मैट्रिक परीक्षा 583 नंबर रखी ब्लॉक टॉपर होइथिबार जणा जायछि। सुश्री थल दिनक 16 घंटा परिश्रम करी एही सफलता पाइछंती। सफलतार श्रेय से निज पिता अनंग कुमार थल, माता स्नेहनता थल, परिवार वर्ग एवं निजर स्कूल शिक्षक और शिक्षयत्री। ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହୋଇ ସମାଜ ସେବାର ଲକ୍ଷ୍ୟ ରଖିଛନ୍ତି ବୋଲି ହିମାନୀ କହିଛନ୍ତି। ମୋ ପରିଚୟ, ମୁଁ ହିମାନୀ ଧଳ, ଦରଖୁଲ ହାଇସ୍କୁଲ ଛାତ୍ରୀ। କେତେ ମାର୍କ ରଖିଛୁ ଆଉ କେତେ ରଖିବ ବୋଲି ଆଶା କରୁଛୁ? ମୁଁ 583 ନମ୍ବର ରଖିଛି। ମୁଁ ୟାଠୁ ଅଧିକ ଆଶା କରିଥିଲି କାରଣ ମୁଁ ଅଧିକ ପରିଶ୍ରମ କରିଥିଲି। ବର୍ତ୍ତମାନ ତମେ ଉପତା ବ୍ଲକର ଟପର ହେଇଛ, କେତେ ଖୁସି ଅଛ? ବହୁତ ଖୁସି ଅଛି। ଏହାର ଶ୍ରେୟ କାହାକୁ ଦେବା ପାଇଁ? ମୁଁ ମୋ ବାପା ମାଆଙ୍କୁ, ମୋ ଶିକ୍ଷକ ଶିକ୍ଷୟତ୍ରୀ, ମୋ ନିଜର ପରିଶ୍ରମ। ଭବିଷ୍ୟତରେ କ'ଣ ହେବା ପାଇଁ ଇଚ୍ଛା ଅଛି? ମୁଁ ଆଇଏଏସ୍ ଅଫିସର ହୋଇ ଜନତାମାନଙ୍କର ସେବା କରିବା ପାଇଁ ଲକ୍ଷ୍ୟ ରଖିଛି। ହିମାନୀର ବାପା ବାହାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି ଏବଂ ମାତା ଜଣେ ସୁଗୃହିଣୀ ଅଟନ୍ତି। ଝିଅର ଏଭଳି ସଫଳତା ପରେ ଘରେ ଏକ ଖୁସିର ମାହୋଲ ରହିଥିବା ନେଇ କହିଛନ୍ତି ହିମାନୀର ବାପା। ସେଥିପାଇଁ ମୁଁ ବହୁତ ଖୁସି ଅଛି। ପରିଶ୍ରମ ସିଏ ଯେଉଁ କରୁଥିଲା ତା ଉପରେ ନିଜ ଉପରେ ଡିପେଣ୍ଡ କରେ, ଯାହାକି ଆମେ ବି ତାକୁ କହୁଛେ ରାତି 10 ପରେ ତୁ ଆରାମ କରିବୁ ଟିକେ, କିନ୍ତୁ ସିଏ ଆମକୁ ଲୁଚି ମଧ୍ୟ ସେ 12 ପର୍ଯ୍ୟନ୍ତ ପାଠ ପଢ଼େ। ସେ କେତେବେଳେ ଆସିକି ଶୁଏ ଆମେ ଜାଣିପାରୁନି। ଆପଣଙ୍କ ଝିଅ ବର୍ତ୍ତମାନ ଝିଅର ଏଇ ସଫଳତା ପାଇଁ ଆପଣ ଝିଅକୁ କ'ଣ କହିବା ପାଇଁ ଚାହିଁବେ? ପ୍ରଥମେ ଝିଅକୁ କ'ଣ ଜଣାଇଥିଲେ, ଧନ୍ୟବାଦ ଜଣାଇଥିଲେ ନା ପରିଶ୍ରମ ପାଇଁ କ'ଣ ତାକୁ ଶୁଭେଚ୍ଛା? ବହୁତ ବହୁତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇଛି। ଯାହା ହଉ, ସେ ଆଜି ଏତିକି ମାର୍କ ରଖିପାରିଛି, ତା ପରିଶ୍ରମର ଫଳ ବି ମିଳିଛି, ଆହୁରି ମିଳିପାରିଥାନ୍ତା, କିନ୍ତୁ ଯାହା ବି ମିଳିଛି ମୁଁ ସେଥିରେ ବି ବହୁତ ଖୁସି ଅଛି। ଆପଣଙ୍କ ଝିଅ ଭବିଷ୍ୟତରେ ଆଇଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, କେତେ ସପୋର୍ଟ ମିଳିବ? ମୁଁ ବହୁତ ସପୋର୍ଟ କରିବା ପାଇଁ ଚାହୁଁଛି, କିନ୍ତୁ ସେଥିପାଇଁ ମୋର ବି ଚେଷ୍ଟା ରହିବା ନିହାତି ଆବଶ୍ୟକ, ଚେଷ୍ଟା ବି କରିବି ବୋଲି ଭାବିଛି। ବାଲେଶ୍ୱର ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା। ତ ବନ୍ଧୁମାନେ ଆପଣ ତା ଇଣ୍ଟରଭ୍ୟୁ ଦେଖିଲେ, ତ ନିଶ୍ଚିତ ମୁଁ ଆପଣ ପାଖରୁ ଏଇଆ ବିନତି କରିବି ଯେ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେ ମୋ ଭାଣିଜୀ ଭବିଷ୍ୟତରେ ଗୋଟେ ଭଲ ମାନେ ଭଲ ଗୋଟେ ପୋଷ୍ଟରେ ରହୁ। ତାର ଯେଉଁ ସ୍ୱପ୍ନ ଦେଖିଛି ସେ ଆଇଏଏସ୍ ଅଫିସର ହେବା ପାଇଁ, ତେଣୁ ଆପଣ ଭଗବାନ ପାଖରେ ପ୍ରାର୍ଥନା ବି କରନ୍ତୁ ଯେ ସେ ଭବିଷ୍ୟତରେ ତା ଯୋଜନା ସଫଳ ରୂପାନ୍ତରିତ କରୁ। ତ ବନ୍ଧୁମାନେ, ତ ଇଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କମେଣ୍ଟ ସେୟାର ବି କରିଦେବେ। ତ ବନ୍ଧୁମାନେ, ଆଜିର ଭିଡ଼ିଓ ଏତିକି, ଫୋନ୍ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ବାଏ, ଜୟ ଜଗନ୍ନାଥ।